ଆଜିଠାରୁ ଭୁବନେଶ୍ୱରରୁ ପିପିଲି ଗଡ଼ିଲା ମୋ ବସ୍। ମାଷ୍ଟର କ୍ୟାଣ୍ଟିନ୍ରୁ ପିପିଲି ପର୍ଯ୍ୟନ୍ତ ଆରମ୍ଭ ହେଲା ସେବା। ଏଥିପାଇଁ ଯାତ୍ରୀମାନଙ୍କୁ ସର୍ବନିମ୍ନ 30 ଟଙ୍କା ଦେବାକୁ ପଡ଼ିବ। ପ୍ରତିଦିନ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହି ସେବା ଲୋକେ ପାଇପାରିବେ। ପ୍ରତି 40 ମିନିଟ୍ରେ ଗୋଟିଏ ବସ୍ ଉପଲବ୍ଧ ହେବା ସହ ପ୍ରତିଦିନ 4ଟି ବସ୍ ଗଡ଼ିବ। ମାଷ୍ଟର କ୍ୟାଣ୍ଟିନ୍ରୁ ପିପିଲି ଦାଣ୍ଡ ମୁକୁନ୍ଦପୁର ପର୍ଯ୍ୟନ୍ତ 32ଟି ଷ୍ଟପେଜ୍ ରହିଛି। ତେବେ ସମସ୍ତ ଯାତ୍ରୀ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଥିବା ବେଳେ ଛିଡ଼ା ହୋଇ କେହି ଯାତ୍ରା କରିପାରିବେ ନାହିଁ। ବହୁତ ଖୁସି ଅଛି, ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଚାଲୁଛି ତ ବହୁତ ଖୁସି ଲାଗୁଛି। ଆମର ରୁଟ୍ ନମ୍ବର 33ରେ ମାଷ୍ଟର କ୍ୟାଣ୍ଟିନ୍ରୁ ପିପିଲି ପର୍ଯ୍ୟନ୍ତ ଆମେ ବସ୍ ଯାଇପାରିବୁ। ପ୍ରତି 40 ମିନିଟ୍ରେ ଗୋଟେ ଗୋଟେ ବସ୍ ଅଛି। ଆଉ ଯାତ୍ରୀମାନଙ୍କ ଅନୁରୋଧ କି ସେମାନେ ମାସ୍କ ପିନ୍ଧି ବସ୍ ଭିତରକୁ ଆସନ୍ତୁ। ଆଉ ଆମେ ସବୁ ବସ୍କୁ ଡିପୋରୁ ଷ୍ଟାର୍ଟ ହେବା ପୂର୍ବରୁ ରାତିରେ ସାନିଟାଇଜ୍ କରୁଛୁ। ଆଉ ପ୍ରତି ଟିପ୍ସ ସରିଲା ପରେ ବି ମାଷ୍ଟର କ୍ୟାଣ୍ଟିନ୍ରେ ସାନିଟାଇଜର୍ ବ୍ୟବସ୍ଥା ଅଛି। ଆଜି ପିପିଲିଠାରେ ମୋ ବସ୍ର ଉଦ୍ଘାଟନ କରିଛନ୍ତି ପିପିଲି ବିଧାୟକ ପ୍ରଦୀପ ମହାରଥୀ। ତେବେ ପ୍ରଥମ ଥର ପାଇଁ ପିପିଲିକୁ ମୋ ବସ୍ ଚାଲିବାକୁ ନେଇ ଉତ୍ସାହିତ ପିପିଲି ବାସିନ୍ଦା। ପିପିଲିକୁ ମୋ ବସ୍ ଗଢ଼ିବା ପରେ ପିପିଲିର ଚାନ୍ଦୁଆ ମାର୍କେଟକୁ ପର୍ଯ୍ୟଟକ ବସ୍ମାନଙ୍କରେ ଆସିବାର ସୁଯୋଗ ପାଇବା ସହିତ ପିପିଲିବାସୀ ବହୁ ସୁବିଧା ପାଇପାରିବେ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି। ସେପଟେ ଭୁବନେଶ୍ୱରଠାରୁ ପିପିଲିକୁ 35 ମିନିଟ୍ ବ୍ୟବଧାନରେ ବସ୍ ଚଳାଚଳ କରିବ ବୋଲି ମୋ ବସ୍ ମ୍ୟାନେଜର କହିଥିବା ବେଳେ ପିପିଲିରେ ମୋ ବସ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ବହୁତ ଖୁସି ଯେ 25/6/2020 ଗୁରୁବାରେ ଲକ୍ଷ୍ମୀଙ୍କ ବାରରେ ଆଜି ମୋ ବସ୍ ପିପିଲିରୁ ମକୁନ୍ଦପୁର ତାକୁ ମଙ୍ଗଳପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଗଲେ ଆମେ ଟିକେ ଆଉ ଟିକେ ବେଶୀ ଖୁସି ହେବୁ। ପିପିଲି ମକୁନ୍ଦପୁର ଠାରୁ ଭୁବନେଶ୍ୱର ଯିବ, ବିଭିନ୍ନ ଜାଗାରେ 33ଟି ଷ୍ଟପେଜ୍ ଅଛି ଏବଂ ଯାହାର ମୂଲ୍ୟ ରଖାଯାଇଛି ଭୁବନେଶ୍ୱରରୁ ମକୁନ୍ଦପୁର 30 ଟଙ୍କା। ଆଜିଠୁ ଆମର ଷ୍ଟାର୍ଟ ହେଲା ମାଷ୍ଟର କ୍ୟାଣ୍ଟିନ୍ରୁ ଦାଣ୍ଡ ମୁକୁନ୍ଦପୁର ଯାଏ ସବୁ 40 ମିନିଟ୍ ବ୍ୟବଧାନରେ 4ଟା ବସ୍ ଚାଲିବ। ଆଉ ଆଜିଠୁ ଷ୍ଟାର୍ଟ ହେଲା ମାଷ୍ଟର କ୍ୟାଣ୍ଟିନ୍ରୁ 40 ମିନିଟ୍ ବ୍ୟବଧାନରେ 4ଟା ବସ୍ ଚାଲିବ। ଭୁବନେଶ୍ୱର ଓ ପିପିଲି ମଧ୍ୟରେ ମୋ ବସ୍ ଚଳାଚଳ ଯୋଗୁଁ ଯାତ୍ରୀମାନେ ଉପକୃତ ହୋଇଛନ୍ତି। ତେବେ କୋଭିଡ୍ କଟକଣାକୁ ମାନି ମାସ୍କ ପିନ୍ଧିବା ଓ ଯାତ୍ରୀମାନେ ଛିଡ଼ା ହୋଇ ଗହଳି ନ କରି ସିଟ୍ରେ ବସିଯିବାକୁ କୁହାଯାଇଛି। ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ଇମ୍ରାନ୍ ଖାନ୍‌ଙ୍କ ରିପୋର୍ଟ ଦ ଅର୍ଗସ୍ ଡଟ୍ ଇନ୍।